ତୁ କଣ ଜାଣିପାରୁଛୁ ମୁଁ କଣ ଆଜି ଜାଣିପାରୁଛୁ ହେଲା ମୁଁ ବୋଲେ ତମ ସହିତ ହେଲା ଅଧିକ ନୁହଁ ଟିକେ ଆପଣ ଖେଳିବି ବୁଢା ଦି ଦିନ ଗଲେ ମଶାଣିକୁ ଯିବୁ ତୋର ଦାନ୍ତ କରେ ନାହିଁ ପୁଣି ଆଗୁଲ ପାରିବିନି କଣ କହିଲେ ମୋ ବୁଢା କଣ କହିଲେ ମୋ ବୁଢା ଇରେ ମାଙ୍କର ବୁଢା ହେଲେ କଣ ସେ ଗତାରେ ଚଳିବା ଛାଡ଼ିଦବ ତମେ ଜାଣିନ ଲଙ୍କା ଯେତେ ପାଠିବ ତାର ସେତେ ଅଧିକ ନା ଆଉ ଡେରି କାହିଁ କରୁଛ ଆସ ଜଲ୍ଦି ଆସ ନହେଲେ ମୁଁ ଆଉ ସମ୍ଭାଳି ପାରୁନି ପୁରା ଫାଟିଆ ବରଟି मला शिकना कर आणि देखला बुडा रंग रह आणि तर रंग चढायचे त्याला देखिबू लक्ष्मण बुडा